ନା କୁବେର ପ୍ରଧାନ କୁହିମୁଡ଼ା ଆଗେ କାଣା କର୍ମ ଆରୁ ରାସ୍ତା ନିଜେ ହେତିର୍ ଲାଗି ତ ନିଜେ ସବୁ ଭୋଟ୍ ବି ଗର୍ଜନ କରାଯାଉଛି ଯେତେ ଯେତେ ଠାନ୍କେ ଗଲେ ଗଲେ କୌଣସି କାମ ନି ଶୁଣୁଛନ୍ ଆମେ ତ ସାନ୍ଲିମେ ହେଇଛେ ଛୁଆ ଆରୁ ଶୁଣବାକେ ବଲିମେ ହେଇଛେ ଛୁଆ ସେନେ ରୋଡ୍ ପାଇବା ସାନ୍ଲିମେ ହେଇଛେ ଛୁଆ ରୋଡ୍ ପାଇସି ଯେ ଏମ୍ ଏଲ୍ ଏ ନିକେ ଗଲେ ଯେ ଏମ୍ ଏଲ୍ ଏ ଘେ ଆସୁଛେ କରି ଖୋଲି ଦେଉଛେ ତହସିଲଦାର ନିକେ ଗଲେ ଯେ ତହସିଲଦାର ବି ଆମକୁ ଭୁଆଁ ବୁଲଉଛେ ତହସିଲଦାର ଗଲେ ନିକେ ଏଥର ହେନ୍ତା ନିକେ ବାଟ ଘୁରିଥିଲେ ଯେ ଗଲୁ ଯେନ୍ତା ନିକେ କଲେକ୍ଟର ନିକେ ଆମେ ଯାଇଥିଲୁ କଲେକ୍ଟର ନୁ ଏନ୍ତା ଗୋଟେ ଚାଲ ଫୋନ୍ କରିଦେଲା ଯେ ନାଇଁ ନାଇଁ ମୁଇଁ ସବୁ ରେଡ଼ି କଲିନ ଆସ ବାଟ ମୁଇଁ ସାତ ଦିନ ଆଠ ଦିନେ ତମ ମାରିକିରି ବାଟ ଖୋଜିମି ଗଲା ଏତ୍କି ଦିନ ତକ ସେ ତହସିଲଦାର ବି ତାର ବାଟ ନିକି ଘାଟନି ମାଇ ନିକି ଗାଇନି କାଁ କର୍ମୁ ଆମର ତ ଭାଗ୍ୟ ଖରାପ ଆମେ ତ ସାନ୍ଲି ମାଇଜି ଛୁଆ ମୁଲୁ ଏତ୍କି ବରଷ ଯଦି ହେଲାନ ଆମେ ଯଦି ବାଟ ଟିକେ ନି ପାଇଲୁ ହଙ୍କାବାଦୀ ମାଗି ଯାଞ୍ଚି କରି ଚାଲୁଛୁଁ ଘୁରି ତେଲ ଯାଉଛନ୍ ସେମାନେ ଆସିଲେ ନିକେ ଗାଏ ଗାଏ ଘିଚି ଦେଉଛନ୍ ଆମକା ଦିନେ ଆସ୍ମି ଢିମକା ଦିନେ ଆସ୍ମି ସେ ଏମ୍ ଏଲ୍ ଏ ଗଲେନି କି ତହସିଲଦାର ଗଲେନି ହଁ ଏନ୍ତା ଆମକୁ ନିଜେ ଗୋଟେ ଭୁଆଁ ବୁଲଉଛନ୍ ଇଥର କାଁ କର୍ମୁ ଯଦି ରୋଡ଼ ନି ହେବାର ତ ଭୋଟ୍ ନି ଦଉ ଗର୍ଜନ କର୍ମୁ ଆମର ତ ବହୁତ ଦିନ ସମସ୍ୟା ଅଛି ଆଜ୍ଞା ରୋଡ଼ ରାସ୍ତା କିଛି ନି ଛୁଆ ପିଲା ପଢ଼ି ଯାଇ ନି ପାର୍ବା କେନ୍ ବେମାରୀଟେ ହେଲେ ବି ଆମେ ସେ ଖଟିଆ କିମ୍ବା ସେ ଟେଚର୍ଥି ବହୁଛୁଁ ବହୁତ ଅସୁବିଧା ଇନୁ ସେ 3 କିଲୋମିଟର ଆମେ ଭୋଟ୍ ବର୍ଜନ କରିଛୁଁ ଆଜ୍ଞା ଭୋଟ୍ ନି ଦଉ ମୋ ନାଁ ହେମଲତା ସାହୁ ଗାଁ କୁହିମୁଣ୍ଡା ଆମର ଗାଁରେ ରାସ୍ତା ନାହିଁ ରାସ୍ତା ହେବାର ଲାଗି ବହୁତ ଜାଗାକେ ଗନୁନ ବହୁତ ଥର ଆମେ ଆନ୍ଦୋଳନ ବି କନୁନ ବହୁତ ଏଇଟା ନେତା ମନ୍ତ୍ରୀମାନେ ଆସିକରି ବି ଗଲେନ ରାସ୍ତା ହେବା ବୋଲୁଛନ୍ କେବେ ରାସ୍ତା ନି ହେବା ଭୋଟ୍ ଦିଅ ବୋଲୁଛନ୍ ଭୋଟ୍ ଦେଇସାରିଲା ପରେ ରାସ୍ତା କର୍ମୁ ବୋଲୁଛନ୍ ଭୋଟ୍ ଦେଇସାରିଲା ପରେ ରାସ୍ତା ନି ହେବା ଗାଁକେ ବି ନି ଆସ୍ବାରନୁ ଆରୁ ଭୋଟ୍ ସାରିଲା ପରେ ଆମର୍ଟା ଏବେ ରାସ୍ତା ଅଛେ ବୋଲେ ଏଇଟା ଆର୍ କିର୍ ବ୍ୟାର୍ ଏନ୍ତା ଅଛେ ଆର୍ ବାଟେ ଚାଲି ଯାଉଛନ୍ ରୋଡ଼ ଅଧା ତ ଆମେ ଗୁରୁବାଲି ମିଶିକରି ରୋଡ଼ କରିଛୁଁ ଆର୍ ସେନୁ ସିଆଡ଼େ ରାସ୍ତା ହେବାର କଥା ନି ହେବାର ରାସ୍ତା ଅଧାନେ ରହିଯାଇଛେ ଆରୁ ସେନୁ କେନ୍ ବାଟେ ଆମର ରାସ୍ତା ଅଛି ଯେ ସରକାରୀ ରୋଡ଼ ହେଇଛେ ବୋଲୁଛନ୍ ଆରୁ ନେତା ମନ୍ତ୍ରୀ ବୋଲୁଛନ୍ କି ରାସ୍ତା ହେବା ବୋଲୁଛନ୍ କରିଦେମୁ ବୋଲୁଛନ୍ ଆର୍ ନି କରିଦେଇ ପାର୍ବାର୍ କରିଦେବାର କଥା କି ନି ଭୋଟ୍ ନି ଦେଲେ କରିଦେମୁ ବୋଲୁଛନ୍ ଭୋଟ୍ ଦେଲା ପରେ ନି କରିଦେବାର ନ ଲାଗି ଆମେ ଆନ୍ଦୋଳନ କଲୁ ନ ବି ଆର୍ କେ ବି କରୁଛୁଁ ଆରୁ ଭୋଟ୍ ବର୍ଜନ କର୍ମୁ ଆମେ ବୁହି ନଉଛନ୍ ଆରୁ ଉପର ଝର ତକ 1-1.5 କିଲୋମିଟର ତକ ସେନୁ ଗାଡ଼ିରେ ରହୁଛୁ ଚାର ଚକିଆ ନି ଆସ୍ବାର ଇଆଡ଼େ ବହୁତ କଷ୍ଟରେ ଅଛୁ ରୋଡ଼ ଯଦି ବି ରାସ୍ତା ଆମର୍ଟା ହେବା ତ ଭୋଟ୍ ଦେମୁ ନହେଲେ ଭୋଟ୍ ନେଇ ଦେମୁ ଆମେ।